ସର୍ବଭାରତୀୟ ଘସଦା ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଚାମ୍ପିୟନ୍ସ ଟ୍ରଫି ପ୍ରଦାନ କଲେ ବିଧାୟକ ପଦ୍ମଚରଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଘସଦାଠାରେ ଘସଦା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଚତୁର୍ଥ ସର୍ବଭାରତୀୟ ଘସଦା ଚାମ୍ପିୟନ୍ସ ଟ୍ରଫି ଉଦଯାପିତ ହୋଇଯାଇଛି। ଘସଦା କ୍ରିକେଟ ଆସୋସିଏସନର ସଭାପତି ତାପସ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ, ବିଶେଷ ଆକର୍ଷଣ ଚଳଚ୍ଚିତ୍ର ଅଭିନେତ୍ରୀ ସୁପ୍ରିୟା ନାୟକ ଓ ଧାରାବାହିକ ଖଳନାୟକ ଶ୍ରୀଧର ମହାନ୍ତ, ବିଜେପି ନେତା ମହେଶ୍ୱର ସାହା, ସାଂସଦ ପ୍ରତିନିଧି ଉମେଶ ଚନ୍ଦ୍ର ବେହେରା, ସମାଜସେବୀ ଡାକ ହେସା, ବିଜେପି ନେତ୍ରୀ ପୁଷ୍ପାଞ୍ଜଳି ସିଧୁ, ଯୁବ ବ୍ୟବସାୟୀ ଏମ୍ଡି ନାସିର, ଖଲିଲୁର ରେହମାନ ପ୍ରମୁଖ ଯୋଗ ଦେଇ ବିଜୟୀ ରାଉରକେଲାର ଇରଫାନ ଏକାଦଶ ଏବଂ ରନର୍ସ ଅପ୍ ଦଳ ମୟୂରଭଞ୍ଜ ଏକାଦଶ ଦଳକୁ ପୁରସ୍କୃତ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ରାଉରକେଲାର ଇରଫାନ ଏକାଦଶ ଏବଂ ମୟୂରଭଞ୍ଜ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ମୟୂରଭଞ୍ଜ ଦଳ ନିର୍ଦ୍ଧାରିତ 15 ଓଭରରେ 118 ରନ୍ ସଂଗ୍ରହ କରି ବିପକ୍ଷ ରାଉରକେଲା ଦଳକୁ 119 ରନ୍ର ଟାର୍ଗେଟ ଜବାବରେ ରାଉରକେଲା ଦଳ ନିର୍ଦ୍ଧାରିତ 119 ରନ୍ ପୂରଣ କରି ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଓ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ଦ୍ୱାରା ବିଜେତା ଦଳକୁ ଟ୍ରଫି ସହିତ 1,50,000 ଟଙ୍କାର ଚେକ୍ ଓ ଉପବିଜେତା ଦଳକୁ ଟ୍ରଫି ସହିତ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ଦ୍ୱାରା man of the series, man of the match, best bowler ସହିତ ଅନ୍ୟାନ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଅତିଥିମାନେ ଘସଦା କ୍ରିକେଟ ଆସୋସିଏସନକୁ ଏଭଳି ବିଶାଳ ଟୁର୍ଣ୍ଣାମେଣ୍ଟ ଆୟୋଜନ ନିମନ୍ତେ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ମ୍ୟାଚ୍ରେ ଅମ୍ପାୟାର ଭାବେ ଅସିତ ଦାସ ଓ ଅଶୋକ ରାଉତ, ସ୍କୋରର ଭାବେ ସୋମେଶ ଦାସ ଦାୟିତ୍ୱ ତୁଲାଇଥିଲେ। ଭାଷ୍ୟକାର ଭାବରେ ମିଷ୍ଟର ଅରବିନ୍ଦ ଓ ମିଷ୍ଟର ରାକେଶ ଦାୟିତ୍ୱ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟକୁ ସଫଳ ଓ ଆୟୋଜନର ଶ୍ରେୟ ସହଯୋଗ କରିଥିବା ସମସ୍ତ ସଦସ୍ୟ, ସହଯୋଗୀ ଓ ଗ୍ରାମବାସୀଙ୍କୁ ସଭାପତି ତାପସ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ହଜାର ହଜାର ଦର୍ଶକ ଉପସ୍ଥିତ ରହି ଫାଇନାଲ ମ୍ୟାଚ୍କୁ ଉପଭୋଗ କରିଥିଲେ।